ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ? ଗୋଟେ ଝୁରିବାର ପଣ ନେଇ ମୋ ମହାପ୍ରଭୁଙ୍କୁ, ସେମିତି ଗୋଟେ ବିଶ୍ୱାସରେ ଥିବେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା? ଏଇ ଗୋଟେ ଶବ୍ଦର ସମାହାର ଆମମାନଙ୍କ ଭିତରେ ଏତେ ଦୃଢ଼ ବିଶ୍ୱାସ ଆଣେ, ଯେତେ ଦୁଃଖ ଝଡ଼ ଝଞ୍ଜାଟ ଥିଲେ ବି ଆମେ ସେଇ ଦୁଃଖ ଝଡ଼ ଝଞ୍ଜାକୁ ଡରିଯାଉନା, କାହିଁକିନା ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା? କହିଥିଲି ଗତ ଅଧ୍ୟାୟରେ, ଏ ଅଧ୍ୟାୟରେ ମୁଁ କହିବି ମହାପ୍ରଭୁଙ୍କର ଏକ ବିଚିତ୍ର ଲୀଳା। ବିଚିତ୍ର କ'ଣ? ବାସ୍ତବ ଲୀଳା, ଯାହା ଆମ ଭିତରେ ଇଏ ସମାଜକୁ, ଆମମାନଙ୍କ ଆସନ୍ତା ପିଢ଼ିକି, ବର୍ତ୍ତମାନ ପିଢ଼ିକି ଦେଖେଇ ଦିଏ ଗୋଟେ ବିଶ୍ୱାସର, ଗୋଟେ ଦୃଢ଼ତାର। ଯଦି ପଣ ଥାଏ ମଣିଷ ଝଡ଼ଝଞ୍ଜା ଭିତରେ ନିଜକୁ ଦୃଢ଼ ରଖିବା ପାଇଁ, ସେ ହିଁ ଆମ ମହାପ୍ରଭୁ। କେଉଁ ଆଦି ଅନାଦି କାଳରୁ ଇଏ ଜାତି ତାଙ୍କୁ ଆପଣାର କରି ବସିଛି, ଆପଣାର କରି ବସିବ ପ୍ରତି ମୁହୂର୍ତ୍ତରେ। ମନରେ ଗୋଟେ ସାହସର ସେତୁ ବାନ୍ଧୁଥିବ, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ମୁଁ କହୁଛି, ଆଜିକୁ ଅନେକ ବର୍ଷ ପୂର୍ବେ ଆପଣମାନେ ଜାଣିଥିବେ ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦ ଯଶବନ୍ତ, ଯେଉଁ ପଞ୍ଚସଖା, ସେମାନେ ଏ ଯେଉଁ ମହାପୁରୁଷମାନେ, ସେମାନେ କିମ୍ବଦନ୍ତୀ କହେ, ଜନ୍ମ ନେବା ପୂର୍ବରୁ ସେମାନେ ତ ଯେଉଁ ଦେହ ନେଇକରି ଜନ୍ମ ନେଲେ, ସଂସାରରେ ମହାପ୍ରଭୁଙ୍କ ବାଣୀକୁ ପ୍ରଚାର କରିବା ପାଇଁ ସେମାନେ କିଛି ଅଂଶ ମହାପ୍ରଭୁଙ୍କ ଅଂଶ ନେଇକରି ଜନ୍ମ ହୋଇଥିଲେ। ଏଇ ଜନ୍ମ ନେବା ପୂର୍ବରୁ ସେମାନେ ଜଗତସିଂହପୁର ଜିଲ୍ଲା ଦେବୀ ନଦୀର, ଆପଣ ଗୋଟେ ଶାଖା ନଦୀ ଅଛି ଜାଣିଛନ୍ତି ବିଲୁଆଖାଇ, ତାହାରି କୂଳରେ ଗୋଟେ ଜାଗା ଥିଲା, ସେଇଠି ସେମାନେ ବସି ଧ୍ୟାନସ୍ଥ ହୋଇକରି ବସିଥିଲେ ଜନ୍ମ ନେବା ପୂର୍ବରୁ। ସେମାନେ ତ ଗୋଟେ ଶରୀର ଭିତରେ ସୀମିତ ନୁହେଁ ନା, କିନ୍ତୁ ଏଇ ଯୁଗ ପାଇଁ ତାଙ୍କୁ ଶରୀର ନେବାର ଥିଲା, କାହିଁକିନା ଅନେକ କିଛି କରିବାର ଥିଲା। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ବିଶ୍ୱର ବିସ୍ମୟ ମାଳିକା ରଚନା କରିଛନ୍ତି, ହରିଦାସ କେତେ ଅମୂଲ୍ୟ ଭବିଷ୍ୟତ ଜିନିଷ ରଚନା କରିଛନ୍ତି, ତେଣୁ ସେମାନେ ସେଇଠି ଧ୍ୟାନମଗ୍ନ ହୋଇ, ସୂକ୍ଷ୍ମ ଶରୀରରେ ଧ୍ୟାନମଗ୍ନ ହୋଇକରି ସେମାନେ ସେଠୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଏ କେଉଁ ଜାଗାରେ କେଉଁ ସ୍ଥାନରେ ଜନ୍ମ ନେବ ତା ସ୍ଥିରୀକୃତ ହୋଇଥିଲା। ଯେହେତୁ ସେଠି ସେଇ ଜାଗାରେ ସେମାନେ ଧ୍ୟାନସ୍ଥ ହୋଇଥିଲେ ଜନ୍ମ ପୂର୍ବରୁ, ତେଣୁ ସେ ଜାଗାର ନାଁ ହେଲା ଧ୍ୟାନକୁଦ। ଧ୍ୟାନକୁଦର ବିଲୁଆଖାଇ ଦେବୀ ନଦୀର ଗୋଟେ ଶାଖା ହେଉଛି ବିଲୁଆଖାଇ। ସେ ନଦୀ ଭିତର ଗୋଟେ ନଦୀ ବନ୍ଧ ଅଛି, ନଦୀର ପାର୍ଶ୍ୱ ନଈ ପାଖକୁ ସେଠି ଗୋଟେ ଉଚ୍ଚ ଦୀପ ବାଗିଆ ହୋଇଛି, ସେ ଲାଗିକିରି ତାକୁ ଧ୍ୟାନକୁଦ କୁହାଗଲା। ଅନେକ ଅଲୌକିକ ଲୀଳା ସେଠି ଘଟିବାକୁ ଲାଗିଲା। ଯେତେବେଳେ ଏମାନେ ସେଠି ଯେହେତୁ ଧ୍ୟାନ କରିଥିଲେ ସୂକ୍ଷ୍ମ ଶରୀରରେ, ତା'ର ନାଁ ହେଲା ଧ୍ୟାନକୁଦ। ତାପରେ ପଞ୍ଚସଖାମାନେ ଜନ୍ମ ନେଲେ, ଜନ୍ମ ନେଲା ପରେ ମହାପ୍ରଭୁଙ୍କୁ ନେଇ ଅନେକ ବିସ୍ମୟକର ଲୀଳା ପଞ୍ଚସଖାଙ୍କ ଦ୍ୱାରା ଆସିଲା, ସଂସାରକୁ ଆସିଲା। ମାଳିକା ରଚନା ହେଲା, ହରିଦାସ ଅଲୌକିକ କୀର୍ତ୍ତିରାଜ ନିର୍ମାଣ କରିକି ଚାଲିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ଗାଦିରେ, ନେମାଳରେ ଅନେକ ଅଦ୍ଭୁତ ଅଲୌକିକ ଭବିଷ୍ୟତ ମାଳିକା ଏମିତି ଅନେକ ରଚନା କରିକି ଚାଲିଲେ। ତାପରେ ସେଇ ମାଳିକାରେ ବି ବର୍ଣ୍ଣିତ ଅଛି ଯେ ସେମାନେ କେମିତି ଜନ୍ମ ନେବା ଆଗରୁ ଧ୍ୟାନସ୍ଥ ଥିଲେ। ସେଇ ଯେଉଁ ଧ୍ୟାନକୁଦ ଯେଉଁ ନାମକରଣ କରାହେଲା, ଧ୍ୟାନକୁଦରେ ଅନେକ ଅଲୌକିକ ଘଟଣା ଘଟିବାକୁ ଲାଗିଲା। ଘଟିବାକୁ ଲାଗିଲା ପରେ ଅନେକ ବି ସାଧୁ ସନ୍ଥ ସେତେବେଳେ ଆସନ୍ତି, ସେମାନେ ତ ଜାଣନ୍ତି ଏଇଟା ଗୋଟେ ପରମ ଅଲୌକିକ କ୍ଷେତ୍ର, ଆସନ୍ତି କିଛି ଦିନ ରହନ୍ତି, ତାପରେ ସେଠୁ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଏମିତି ଅନେକ ବର୍ଷ ଗଲା ପରେ କ'ଣ ହେଲା, ସେଠି ଜଣେ ସେଇ ଗାଁର ପାରାଦୀପ ପୋର୍ଟରେ ଜଣେ ଚାକିରି କରୁଥିଲେ, ଛୋଟ ପିଲା ଥିଲା, ସେ ଛୋଟବେଳୁ ସେଠିକି ଆସନ୍ତି।
ସେ ଧାନକୁଦରେ ବସନ୍ତି। ସଂସାର ଭିତରେ ଥାଇକରି ମଧ୍ୟ ବାଲ୍ୟକାଳରୁ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଥିଲା। ସିଏ ତାଙ୍କ ମନରେ କେମିତି ଆସୁଥିଲା, ତାଙ୍କ ପାଖରେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ରହୁଛି, ତାଙ୍କ ଅଦୃଶ୍ୟ ଶକ୍ତି ତାଙ୍କୁ ପ୍ରତି କ୍ଷେତ୍ରରେ ସେ ଅନୁଭବ କରୁଥିଲେ, ମୋ ପାଖାପାଖି କିଛି ଶକ୍ତି ରହୁଛି, ମୋ ପାଖାପାଖି ଶକ୍ତି ରହୁଛି ଯିଏ ମୋତେ ଧର୍ମ ମାର୍ଗରୁ ଏ ଐଶ୍ୱରିକ ମାର୍ଗରୁ ମୋତେ ବିଚ୍ୟୁତ ହେବା ପାଇଁ ଦେଉନାହିଁ। ତାଙ୍କ ବାପା ସେତେବେଳେ ଥିଲେ, ମା ବି ଥିଲେ, ସିଏ ନିଜେ ତାପରେ ଆସ୍ତେ ଆସ୍ତେ ବଡ଼ ହେଲେ, ପାରାଦ୍ୱୀପରେ ଚାକିରି କଲେ। ଚାକିରି କରୁଥିବା ସମୟରେ ତାପରେ ଆସିଛନ୍ତି, ଘରକୁ ଆସିଛନ୍ତି, ମା ଅଧିକାଂଶ ସମୟ ତାଙ୍କର ସେଇ ଧ୍ୟାନକୁଦରେ କଟୁଥିଲା। ସେ ଧ୍ୟାନକୁଦରେ ସେଇଠି ବସୁଥିଲେ, ସେଇଠି କଥା ହେଉଥିଲେ, ସେଇଠି ତାଙ୍କ ଭିତରେ ଲାଗୁଥିଲା ମୋ ସାଙ୍ଗେ ଯିଏ କଥା ହେଉଛି। ତାପରେ ଆସ୍ତେ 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 ଆଙ୍କୁ ସବୁ ଜିନିଷ ଦୃଶ୍ୟମାନ ହେଲା, ସୂକ୍ଷ୍ମ ସ୍ତରରେ ଆଙ୍କୁ ଦୃଶ୍ୟମାନ ହେଲା। ତାପରେ ଇଏ ମାଳିକା ପଢ଼ିବାକୁ ଲାଗିଲେ, ମାଳିକା ପ୍ରାପ୍ତ ହେଲେ, ଅନେକ ଦୁର୍ଲଭ ଗ୍ରନ୍ଥମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ଥାଏ ଯେଉଁ ସାଧୁସନ୍ଥମାନେ, ସେମାନଙ୍କୁ ବହୁତ ଜିନିଷ ପ୍ରାପ୍ତ ହୁଏ। ଯେମିତି ମନ୍ତ୍ର, ପ୍ରତିଟି ମନ୍ତ୍ର ମନ୍ତ୍ର ଯେଉଁ ପ୍ରତି ବାୟୁ ତରଙ୍ଗରେ ପ୍ରତିଟି ମନ୍ତ୍ର ଭାସମାନ ଅବସ୍ଥାରେ ଥାଏ, ଯେଉଁମାନେ ଶବ୍ଦ ସିଦ୍ଧି କରିଥାନ୍ତି ସେମାନେ ଜାଣିପାରନ୍ତି କେଉଁ ମନ୍ତ୍ରଟି ବାୟୁ ସ୍ତରରେ ଯାଉଛି, ସେଟାକୁ ପଢ଼ିପାରନ୍ତି। ସେଟା ସୂକ୍ଷ୍ମ, ଯେଉଁଟାକୁ ଅନ୍ତର୍ଚକ୍ଷୁ କୁହାଯାଏ। ଚକ୍ଷୁ ମାନେ ଆମ ଚର୍ମନେତ୍ର ନୁହେଁ, ଆମର ଯେଉଁଟା ଅନ୍ତର୍ଚକ୍ଷୁ ଅଛି, ସେ ଅନ୍ତର୍ଚକ୍ଷୁ ନେତ୍ରରେ ସେ ଭାସମାନ ମନ୍ତ୍ରକୁ ସେ ପଢ଼ିକିରି ବୁଝିପାରନ୍ତି, ସେ ମନ୍ତ୍ରଟାକୁ ସେମାନେ ଲିପିବଦ୍ଧ କରିଦିଅନ୍ତି। ଏଇ ଆଙ୍କ କ୍ଷେତ୍ରରେ ଅରିକ୍ଷିତ ତାଙ୍କ ନାଁ ସେଠୁ ଆସ୍ତେ ଆସ୍ତେ ସେଠୁ ବସୁ ବସୁ ତାଙ୍କ ନାଁ ହୋଇଗଲା ଅରିକ୍ଷିତ। ତାଙ୍କୁ ବହୁତ ଗୁଡ଼େ ଜିନିଷ ମହାପୁରୁଷ ଅଚ୍ୟୁତଙ୍କର ବହୁତ ଗୁଡ଼େ ଜିନିଷ ତାଙ୍କୁ ପ୍ରାପ୍ତ ହେଲା। ପ୍ରାପ୍ତ ହେଲା ପରେ ସେ ଗ୍ରନ୍ଥ ପଢ଼ିଲା ପରେ ତା ଦେହରେ ଦେଖିଲେ, ତା ଦେହରେ ଲେଖା ଅଛି, ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଆମେମାନେ ଜନ୍ମ ପୂର୍ବରୁ ଏଇ ଧ୍ୟାନକୁଦରେ ବସିଥିଲୁ, ସୂକ୍ଷ୍ମ ଶରୀରରେ ଏଇଠି ବସି ଆମେ ବିଚାର କରୁଥିଲୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଞ୍ଚସଖା ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲୁ। ତାପରେ ଆମର ଲୀଳାକ୍ଷେତ୍ର ସବୁ ଅନ୍ୟ ସ୍ଥାନ, କିନ୍ତୁ ପ୍ରକୃତର ସାଧନା ଯେତେବେଳେ ସୂକ୍ଷ୍ମ ଶରୀରର ସାଧନା ଏଇ ଜାଗାରେ କରୁଥିଲୁ, ତେଣୁ ଏ ଜାଗାର ନାମ ଧ୍ୟାନକୁଦ। ଇଏ ତାପରେ ପଞ୍ଚସଖାଙ୍କର ସେଠି ମୂର୍ତ୍ତି ସ୍ଥାପନା କରି ତାପରେ ଚାକିରି କ୍ଷେତ୍ରକୁ ଗଲେ, ସବୁବେଳେ ପ୍ରାୟ ଆସୁଥିଲେ। ଦିନେ କ'ଣ ହେଇଛି, ଆପଣ ଜାଣିଥିବେ ଯେତେବେଳେ ଓଡ଼ିଶାରେ ପ୍ରଳୟଙ୍କରୀ ବନ୍ୟା ହୋଇଥିଲା, ଯେତେବେଳେ ଦଳେଇ ଘାଇ ଭାଙ୍ଗିଥିଲା, ଦଳେଇ ଘାଇ ଭାଙ୍ଗିଲା ବେଳେ ଯେଉଁ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆପଣ ଜାଣିଥିବେ ପୁରା ଜଗତସିଂହପୁର ଜିଲ୍ଲାର ଯେଉଁ ଦଳେଇ ଘାରି ଭାଙ୍ଗିବାରେ କେମିତି ଲକ୍ଷ ଲକ୍ଷ ଲୋକ ବିପନ୍ନ ହୋଇଥିଲେ, ଆଉ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ସଙ୍କଟ ଆଗକୁ ଆସିଥିଲା, ହଜାର ହଜାର ଗୃହପାଳିତ ପଶୁ ଭାସି ଯାଇଥିଲେ। ଇଏ ସେତେବେଳେ ଯେତେବେଳେ ବନ୍ୟା ପାଇଁ ସେତେବେଳେ ଘରକୁ ଆସିଥିଲେ, ଯେତେବେଳେ ଦଳେଇ ଘାଇ ଯେଉଁଠି ଆତଙ୍କିତ ହୋଇ ରହିଥିଲେ ସେମାନେ ପ୍ରୋଟେକ୍ସନ୍ ଦେଉଥିଲେ, ଦଳେଇ ଘାଇଟାକୁ କେମିତି କାଳେ କିଏ ଯଦି ଭାଙ୍ଗିଦିଏ ତାହେଲେ ଏପଟ ଜଗତସିଂହପୁର ଜିଲ୍ଲା ବିପନ୍ନ ହୋଇଯିବ, କିନ୍ତୁ କଟକ ସାଇଡ଼୍ରେ ସେମାନେ ବଞ୍ଚିଯିବେ। ତେଣୁ ସେ ଗ୍ରାମବାସୀ ଜଗିକି ରହିଥିଲେ, ଦଳେଇ ଘାଇକି କେହି କେମିତି ନ ଭାଙ୍ଗନ୍ତୁ, ବନ୍ୟାବେଳେ ଯେତେବେଳେ ସେଇ ଟାଇପ୍ର ଏମିତି କରାଯାଏ କରିଦିଅନ୍ତି କିଛି ଲୋକ, ଗୋଟେ ଅଞ୍ଚଳକୁ ସେଭ୍ କରିବା ପାଇଁ ପାଣିଟାକୁ ଡାଇଭର୍ଟ କରିଦିଅନ୍ତି, ଘାଇ ସୃଷ୍ଟି କରିଦିଅନ୍ତି ଏମାନେ। ଇଏ ସେ ଯେଉଁ ପାଣିର ପ୍ରଖର ସ୍ରୋତ ଯାଉଥିଲା ଦେବୀ ନଦୀରେ, ହଠାତ୍ କିନି ଆଖିରେ ପଡ଼ିଲା ଗୋଟେ ଗାଈ ଏତେ ଜୋରେ ପାଣିର ଭଉଣୀ ଦେଖିଥିବେ, ଭଉଣୀରେ ପଡ଼ିକିରି ବନ୍ୟା ପାଣିରେ ଏତେ ଜୋରେ ଭାସି ଯାଉଛି, ବିକଳ ହେଇ ଗାଈଟା ଇଏ ହେଉଛି। ଠିକ୍ ଧ୍ୟାନକୁଦ ପାଖରେ ଇଏ ବସୁ, ଦଳେଇ ଘାଇ ଯେଉଁଠି ଭାଙ୍ଗିବାର ଅଛି ସେଇ ଜାଗାରେ ବସିଛନ୍ତି, ପ୍ରବଳ ବେଗରେ ବନ୍ୟା ପାଣିର ସ୍ରୋତ ଆଉଛି, ସେ ଗାଈଟା ସେ ଭଉଣୀରେ ପଡ଼ିକି ଆଉଛି। ଇଏ ହଠାତ୍ କିନି କ'ଣ କଲେ, ହିଏ ମହାପ୍ରଭୁ କହିକିରି ପାଣିକି ଡେଇଁ ପଡ଼ିଲେ, ପାଣିକି ଡେଇଁ ପଡ଼ିଲେ। ସମସ୍ତେ ତାଙ୍କ ବାପା ବି ଘରୁ ଆସିଲେ, ମା କାନ୍ଦିକିରି ଆସିଲେ, ଗ୍ରାମବାସୀ କହିଲେ ମରିଗଲା, ଇଏ ଯେଉଁ ଘାଇର ସ୍ରୋତରେ, ଏ ଯେଉଁ ପାଣିର ସ୍ରୋତରେ କିଏ ବା ବଞ୍ଚିବ, କିଏ ବା ବଞ୍ଚିପାରିବ, ଇଏ ତ ଗଲା, କୁଆଟା ଦେଖାଯାଉନି, ମାନେ ଏତେ ଫୁଟ୍ରେ ଭଉଁରୀ ସୃଷ୍ଟି ହେଉଛି ପାଣିର ସ୍ରୋତ। ତିନି ଚାରି ଘଣ୍ଟା ପରେ ଦେଖିଲା ବେଳକୁ ଇଏ ସେ ଗାଈକି ଧରିକିରି
ବହୁତ ଆଗ କୂଳରେ ଗୋଟେ ଉଠୁଛନ୍ତି ବନ୍ୟା ପାଣିରୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ କହିଲେ ମୁଁ କିଛି ଜାଣିନି, ମୋତେ ମହାପ୍ରଭୁ ମୋ ମହାପ୍ରଭୁଙ୍କ ନାଁ ନେଇକରି ମୁଁ ପାଣିକି ଡେଇଁଥିଲି ଏ ଗାଈକି ବଞ୍ଚିବା ପାଇଁ। ଏ ଗାଈଟି ବଞ୍ଚିବା ନିହାତି ଦରକାର ଥିଲା ନା, ତୁ ବଞ୍ଚିଲୁ କେମିତି? ଗାଈକି ତ ଉଦ୍ଧାର କଲୁ, ତୁ ବଞ୍ଚିଲୁ କେମିତି? ଏତେ ବଡ଼ ତ ଦେଖ ଦଳେ ଗାଈ ଭାଙ୍ଗିଗଲା, କେତେ ମାନେ ଲକ୍ଷ ଲକ୍ଷ ଯୌବନ ବିପନ୍ନ ହୋଇଗଲେ, ତୁ ହାତରେ ବଞ୍ଚିଲୁ କେମିତି? ନା ସେଇ ମହାପ୍ରଭୁ ଜାଣନ୍ତି, ସେଇ ମହାପ୍ରଭୁ ଜାଣନ୍ତି। ତାଙ୍କର କିଛି ଲୀଳା, ତାଙ୍କର କିଛି ସେବା ମୋ ଦ୍ୱାରା କରିବାର ଥିବେ, ସେଇପାଇଁ ମୋତେ ସିଏ ମୋ ପ୍ରାଣ ରକ୍ଷା କରୁଛନ୍ତି। ତାଙ୍କରି ଉଦ୍ୟମରେ ଆସ୍ତେ ଆସ୍ତେ ଗଢ଼ି ଉଠିଲା ସେଠି ମହାପ୍ରଭୁଙ୍କର ମନ୍ଦିର, ଯେଉଁଟା ଧ୍ୟାନକୁଦର ଶ୍ରୀ ଜଗନ୍ନାଥ ମନ୍ଦିର। ଅଲୌକିକ ଲୀଳା ସବୁ ଘଟିବାକୁ ଲାଗିଲା। ଅନେକ ସାଧୁସନ୍ଥ ସେଠି ପହଞ୍ଚିଲେ। ଯେତେବେଳେ ଦାରୁ ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣ କରାଗଲା, ମହାପ୍ରଭୁଙ୍କର ଏକ ବିଶେଷ ଚମତ୍କାର ହେଲା। ଶୂନ୍ୟ ବାଣୀ ସଦୃଶ, ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଆଙ୍କୁ କହିଦେଉଛନ୍ତି ଶୂନ୍ୟବାଣୀ ମାଧ୍ୟମରେ, ପ୍ରତି କ୍ଷେତ୍ରରେ ସେଠି ଅଲୌକିକ ଲୀଳା ଘଟିଛି। ଏହି ଅରକ୍ଷିତ ବାବାଙ୍କର ସହିତ ମୁଁ ନିଜେ କଥା ହୋଇଥିଲି, ଅଧଘଣ୍ଟା କଥା ହୋଇଥିଲି, ସେ ମନ୍ଦିର ବିଷୟରେ କଥା ହୋଇଥିଲି। ତାପରେ ଦାରୁ ମିଳିବା ବି ତାହାଦେହରେ, ଦାରୁ ଯେଉଁ ମିଳିଥିଲେ ସେଇଟା ବି ମହାପୁରୁଷଙ୍କର ନିର୍ଦ୍ଦେଶରେ ଦାରୁ ପ୍ରାପ୍ତ ହୋଇଥିଲା, ଐଶ୍ୱରିକ ଦାରୁ ପ୍ରାପ୍ତ ହୋଇଥିଲା। ବିଚିତ୍ର ଲୀଳା ସେଠି ପ୍ରତିଦିନ ଘଟିବାକୁ ଲାଗୁଛି। ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟତାରେ ସେଠି ଲକ୍ଷ ଲକ୍ଷ ଲୋକଙ୍କର ଆତ୍ମା ତୃପ୍ତ ହୋଇଯାଉଛି। ଆଉ ଜଣେ ସେଠି ଅଛନ୍ତି ଯାହାକୁ ଭାଗ୍ୟ ମୋର ମହାପ୍ରଭୁଙ୍କ କୃପାରୁ ଭାଗ୍ୟରେ ମୋର ସେଇ ଏତେ କରୁଣାମୟ ମୋ ପ୍ରଭୁ, ମୁଁ ସେଇ ଯେଉଁ ମା ଜଣଙ୍କ ରାଧା ମା ତାକୁ କହୁଛନ୍ତି, ବହୁତ ପରିଣତ ବୟସ, ସିଏ ଠିକ୍ସେ ଠିଆ ହେଇ ବି ପାରନ୍ତିନି, ତାଙ୍କୁ ଧରିବାକୁ ପଡ଼େ। ସିଏ ସେଠି ରହୁଛନ୍ତି ଯିଏ ମହାପ୍ରଭୁଙ୍କୁ ପୁଅ କରିକି ରଖିଛନ୍ତି। ବନ୍ୟା ଜଳରେ ବି ଦୁଇ ତିନି ଦିନ ଭାସି ଯାଇକରି ମଧ୍ୟ ବି ସେ ଜୀବିତ ବି ସିଏ ବି ଥିଲେ, ଯିଏ ଯଦି ଯେଉଁଠି ବସନ୍ତି ସେ ଜାଗାର ହାତେ ସେ ମାପି ଦେବେ, ତାଙ୍କ ପାଖରେ କାହାକୁ ବସେଇବେନି। କାହିଁକିନା ଯେଉଁଠି ବସନ୍ତି ହାତ ମାପି ମୋ ଠାରୁ ହାତ ଟିକିଏ ଦୂରେଇକି ଯିବ, କାହିଁକିନା ମୋ ପାଖରେ ମୁଁ କାଳିଆ ବସୁଛି। ପ୍ରତି କ୍ଷେତ୍ରରେ ସେ ଅନୁଭବ କରନ୍ତି ମହାପ୍ରଭୁ ତାଙ୍କ ମା ପାଖରେ, ମହାପ୍ରଭୁଙ୍କୁ ସେ ପୁଅ ପରି ଭାବନ୍ତି, ମୋ ପୁଅ ମୋ ପାଖରେ ବସୁଛି, ମୋ ପୁଅ ତୁମେ ମୋ ପାଖକୁ ଲାଗିକି ବସ ନା, ଟିକିଏ ଦୂରେଇକିରି ବସ, କାହିଁକିନା ମୋ ପୁଅ ମୋ ପାଖରେ ଅଛି। ସେଠି ମହାପ୍ରସାଦର ମହକରେ ଅନ୍ତରାତ୍ମା ବି ତୃପ୍ତ ହୋଇଯାଏ। ଆପଣମାନେ ଯଦି କେତେବେଳେ ସମୟ, ଜୀବନରେ ତ କର୍ମମୟ ଜୀବନ ସମସ୍ତଙ୍କର କର୍ମ, କେତେବେଳେ ଆପଣମାନେ ନିଶ୍ଚୟ ଯିବେ ସେଠି ଧ୍ୟାନକୁଦରେ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଆସିବେ। ସେଠିକାର ଆପଣ ଦେଖିବେ, ସେଠି ପହଞ୍ଚିଲା ପରେ ଆପଣଙ୍କର ମନରେ ସ୍ୱତଃପ୍ରଭୁତ ଭାବେ ଏକ ଅଦ୍ଭୁତ ଐଶ୍ୱରିକ ଶକ୍ତି ଜାଗ୍ରତ ହେଉଛି। କାହିଁକିନା ସେ ସ୍ଥାନ ଏମିତି ଏକ ଅଲୌକିକ ଦିବ୍ୟ ସ୍ଥାନ, ଯେଉଁଠି ମହାପ୍ରଭୁଙ୍କର ଅଂଶଧାରୀ ପଞ୍ଚସଖା ଏକତ୍ର ବିରାଜମାନ କରିଥିଲେ ସୂକ୍ଷ୍ମ ଶରୀରରେ, ତାଙ୍କର ସେଠି ଜନ୍ମ କେଉଁଠି ଏବେ ନିର୍ଦ୍ଧାରଣ ହୋଇଥିଲା। ଆଉ ସେଇ ଯେଉଁ ମହାପ୍ରଭୁଙ୍କର ବିଗ୍ରହ, ସିଏ ବି ଶୂନ୍ୟବାଣୀ ମାଧ୍ୟମରେ ମହାପ୍ରଭୁଙ୍କର ଦାରୁ ହିଁ ପ୍ରାପ୍ତ ହୋଇଥିଲା। ଆପଣମାନେ ନିଶ୍ଚୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ, ଯାହାକି ଦର୍ଶନ କରିବେ। ଆଗାମୀ ଅଧ୍ୟାୟରେ ଆମେ ଏଇ ଓଡ଼ିଶା 365ରେ ମହାପ୍ରଭୁଙ୍କ ଏକ ଚମତ୍କାର ଲୀଳାକୁ ନେଇକରି ଆପଣମାନଙ୍କ ସମ୍ମୁଖକୁ ଆସିବି। ଯେତେ ଦୁଃଖରେ ଥିଲେ ବି ସବୁବେଳେ ମନକୁ ଦୃଢ଼ କରିଥିବେ, ହସିକରି ଥିବେ, ଆମ ମନର ଭିତରେ ଗୋଟିଏ ବିଶ୍ୱାସ ରଖିଥାନ୍ତୁ, କେବେ ବି କିଛି ହେବନି, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।